ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଆପଲ୍ ଆଉ ଅଳସୀ ଗୁଣ୍ଡକୁ ନେଇକି ଗୋଟେ ମିଲ୍କ ଶେକ୍। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଲ୍ ଆଉ ଅଳସୀର ଶେକ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଆପଲ୍ ନେଇଛି। ମୁଁ ଦୁଇଟା ଆପଲ୍କୁ ଏଠି କାଟିକି ରଖିଦେଇଛି। 200 ଗ୍ରାମର କ୍ଷୀର ନେଇଛି, ଆଉ ଏଠି ଅଳସୀ ନେଇଛି, ଯେଉଁଟା ଫ୍ଲାକ୍ସିଡ଼୍ କହୁଛନ୍ତି, ଏଇଟା ଇଜିଲି ମାର୍କେଟରେ ବି ଆଭେଲେବୁଲ। ତାକୁ ମୁଁ ଭାଜିକି ଏଇଠି ଗୁଣ୍ଡ କରିକି ନେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ 2 ଗ୍ଲାସ୍ ଆପଲ୍ ଆଉ ଅଳସୀର ଶେକ୍ ବନେଇବା ପାଇଁ ମୁଁ ଗୋଟେ ଏମିତି ମିକ୍ସିର ଗୋଟେ ଜାର୍ ନେଇଯାଇଛି। ଏଠି କିଛି ଆଡ଼୍ କରିଦେବି କଟା ଆପଲ୍କୁ, ଯେଉଁ 2ଟା କାଟିଥିଲି ଆପଲ୍କୁ ଆଡ଼୍ କରିଦେବି। ଯେହେତୁ ମୁଁ 2 ଗ୍ଲାସ୍ ବନାଉଛି ଶେକ୍, ଏଇ ଅଳସୀ ଗୁଣ୍ଡରୁ 4 ଚାମଚ ନେଇଯିବି। ନେକ୍ସଟ ମୁଁ ଆଡ଼୍ କରିଦେବି 200 ml କ୍ଷୀର। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ମୁଁ ଏଠି ଚିନି ବି ଆଡ଼୍ କରିନି। ଯଦି ଆପଣ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି ତାହେଲେ ଚିନି ନେଇପାରିବେ। ଯଦି ଆପଣ ଚିନିଟାକୁ ବି ଆଭଏଡ଼୍ କରୁଛନ୍ତି ତାହେଲେ ହନି ବି ନେଇପାରିବେ। ଫ୍ରେଣ୍ଡସ୍, ଏସବୁକୁ ତ ମୁଁ ଏଇଠି ରଖିଦେଲି, ମୁଁ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଆପଲ୍ ଆଉ ଅଳସୀର ମିଲ୍କ ଶେକ୍ ରେଡ଼ି ହେଇଗଲା। ମୁଁ ତାକୁ ଏବେ ସିମ୍ପୁଲ୍ ଭାବରେ ଏମିତି ପ୍ରେଜେଣ୍ଟ କରିଛି। ଆପଣ ଚାହିଁଲେ ବି ବାହାରେ ମିଳୁଥିବା ତ୍ରୁଟି ଫୁଟି ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ବି ଗାର୍ନିଶ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଏଇଟା ହେଉଛି ଅଳସୀ, ଯାହା ଆପଣ କହୁଛନ୍ତି ଫ୍ଲାକ୍ସିଡ଼୍, ଏଠି ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଅଛି, ଏଇଟା ହାର୍ଟ ପାଇଁ ବହୁତ ଭଲ। ଆପଣ ଏଇଟା ଏଇ ଶେକ୍ଟାକୁ ଆପଣ ନିଜର ରୁଟିନ୍ ବ୍ରେକଫାଷ୍ଟରେ ବି ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଏଇ ଶେକ୍ଟି ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଧନ୍ୟବାଦ।